ନା ମୁଁ ଦୈତାରୀ, ନା ସଞ୍ଜୟ, ନା ମୁଁ ପୀୟୂଷ, ନା ବିଜୟ। କାହ୍ନା ଟାହିଆକି ନୁହେଁ ମୁଁ ଜ୍ଞାନ, ମୁଁ ନୂଆ ଭିଲିଆନ, ନା ଜୀବନ। କ୍ଷିତିଶ ଭାଇ କୁହନ୍ତି ଯେ ପଜିଟିଭ କଲେ ବହୁତ କାନ୍ଦିବାକୁ ପଡେ, ବହୁତ କଷ୍ଟ ଲାଗେ। ନେଗେଟିଭ କିଛି ନାହିଁ, ମନକୁ ଯାହା ଚାହିଁଲେ ବି ତାହା କହିହବ। ନେଗେଟିଭ କଲେ ଗଳା ଫାଟିଯାଏ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମଧୁବାସନ୍ତୀ, ଜୟ ମା ଶିବାନୀ। ମୁଁ ଏଇ ବର୍ଷ 25-26 ପାଇଁ ଅଶୋକ ସମ୍ରାଟ ବୁକିଂ ହେଇଛି। ଆମର ତ 4 ଖଣ୍ଡ ନାଟକ ଏପର୍ଯ୍ୟନ୍ତ ସରିଛି, ଆଉ ଖଣ୍ଡେ ନାଟକ ଫିଲ୍ଡରେ ହବାର ଅଛି। ତ ଏଇ ଯୋଉ ଆଜିକା ନାଟକ ହଉଛି ଅଧା ରହିଗଲା ଆମ କାହାଣୀ, ସେ ନାଟକରେ ଗୋଟେ ଅଲଗା ଭଳିଆ ଚରିତ୍ରଟେ ପଡିଛି, ଯୋଉଟା କଣ ନା ବାପା ଓଡିଶାରେ ଅଛନ୍ତି, ମା ଚାଇନାରେ, ତାଙ୍କ ପ୍ରଡକ୍ଟରୁ ମୁଁ ଜନ୍ମ, ଯୋଉଟା ମୁଁ ନେଗେଟିଭ କରୁଛି। ନେଗେଟିଭ ବହୁତ ବଢିଆ ଅଛି କ୍ୟାରେକ୍ଟରଟା। ସେଇ ସଂଳାପ ଗୋଟେ କହୁଛି, ମାନେ ଏଟା ହଉଛି ରଙ୍ଗିଲା ସାଲା ବୁଲ ରଙ୍ଗିଲା। ଭାଇ, ଆପଣ ୟା ପୂର୍ବରୁ ଯାତ୍ରାକୁ ଆସିବା ପୂର୍ବରୁ ଆପଣ କଣ କରୁଥିଲେ? ଆ ପୂର୍ବରୁ ମୁଁ ଗୋଟେ ଫାଇନାନ୍ସ ଅଫିସର, ଯୋଉଟା ଗାଡି ଟୁ ହ୍ୱିଲର ଉପରେ ମୁଁ ଫାଇନାନ୍ସ କରୁଥିଲି। ତାପରେ 2020 ମସିହା ମୁଁ ଶିବାନୀ ଗଣନାଟ୍ୟରେ ପାଦ ଦେଇଥିଲି। 20-21 2 ବର୍ଷ ପରେ ପୁଣି ଯାତ୍ରା ଛାଡି ଦେଇଥିଲି। ତାପରେ ନେକ୍ସଟ ଇୟର ଥିଲା ଆପଣଙ୍କର ମଧୁବାସନ୍ତୀ ଗଣନାଟ୍ୟ, ସେଠି ମତେ ସୁଯୋଗ ମିଳିଥିଲା। ଆଉ ସେଠି ମୋ ଗୁରୁ କିଶୋର ଦାସ, ସିଏ ହଉଛନ୍ତି ମତେ ଗୋଟେ ଏମିତି ଗୋଟେ ସୁଯୋଗ ଦେଇଥିଲେ ଯୋଉଟା ମୋର ଗୋଟେ ସଂଳାପ ଭାଇରାଲ ହେଇଥିଲା। ସେ ଭାଇରାଲ ସଂଳାପ ପରେ ମତେ ଏଠି ବାବୁଙ୍କ ସହିତ କଥାବାର୍ତ୍ତା ହେଲେ। ପ୍ରଦୀପ ସାର୍, ଯେ ମୋ, ମାନେ କହିବାକୁ ଗଲେ ସେ ହଉଛନ୍ତି ମୋ ଭଗବାନ, ସତ କଥା, ଏଇଟା ରିଅଲ ଫ୍ୟାକ୍ଟ କି ସିଏ ମତେ ଏଠି ଚାନ୍ସ ଦେଇଛନ୍ତି। ନା ମୁଁ ମନ ଭାଙ୍ଗି ଦେଇଥିଲି ଥରେ, ନା ପଳେଇବି। ସାର୍ ମତେ କହିଲେ ତୁ ପାରିବୁ, ତୁ କରିବୁ, ବାସ୍ ସେତିକି। ମତେ ସେଇ ପଦିଏ କଥା ଆଜି ମତେ ଏଠି ଠିଆ କରିଛି। ଯାହା ବି ମତେ ଓଡିଶାର ଦର୍ଶକ ଚିହ୍ନୁଛନ୍ତି କି ଜାଣୁଛନ୍ତି କେବଳ ତାଙ୍କରି ପାଇଁ। ଯୋଉଟା କହୁଥିଲେ ଭାଇରାଲ ଥିଲା ଆପଣ ଡାଇଲଗ ଟା, ସେଥିରୁ ଟିକେ ମାରିଦେବେ କି? ନା ମୁଁ ଦୈତାରୀ, ନା ସଞ୍ଜୟ, ନା ମୁଁ ପୀୟୂଷ, ନା ବିଜୟ। କାହ୍ନା ଟାହିଆକି ନୁହେଁ ମୁଁ ଜ୍ଞାନ, ମୁଁ ନୂଆ ଭିଲିଆନ, ନା ଜୀବନ। ଭାଇ, ଆପଣ ଯାତ୍ରା ଜଗତକୁ ଯେତେବେଳେ ଆସିଲେ, ଆପଣ ଘର ଦ୍ୱାର ଛାଡିକି ଆସିଥିଲେ ଯାତ୍ରା ଜଗତକୁ, ଘର ଲୋକ କିଛି କହିଲେନି? ମୋ ବାବା ହଉଛନ୍ତି ଜଣେ କଳାକାର, ଶିବାନୀ ଗଣନାଟ୍ୟରେ 37 ବର୍ଷ ଧରି ସେ ନୃତ୍ୟ ନିର୍ଦ୍ଦେଶକ ଭାବରେ କାର୍ଯ୍ୟ କରେ। ମୁଁ ତାଙ୍କରି ଇନ୍ସପାୟାର ହେଇକି ଶିବାନୀ ଗଣନାଟ୍ୟରେ ପାଦ ଦେଇଛି। ମୋ ମା ବି ଜଣେ କଳାକାର। ଆମ ଫ୍ୟାମିଲି କହିବାକୁ ଗଲେ ସମସ୍ତେ କଳାକାର। ଆଉ ତାପରେ ଆମ ଗାଁରେ ମତେ ସମସ୍ତେ ସପୋର୍ଟ କରନ୍ତି, ନା ତୁ କରିପାରୁଛୁ କର। ମୁଁ କହିଲି ସେଇ ଆଶା ଭରସା ନେଇକି ଆସିଛି, ଯାତ୍ରା ଜଗତରେ ପାଦ ଦେଇଛି। ଜାଣିନି କେତେ ଦୂର କଣ ହବ, କିନ୍ତୁ ଆଜିକା ଡେଟ୍ ମୋ ନିଜ ଉପରେ ଭରସା ଅଛି, ନା ମୁଁ ଭାବୁଛି ହଁ ମୁଁ କରିପାରିବି। ତ ସେଟା ଭଗବାନଙ୍କ ଉପରେ ଛାଡି ଦେଇଛି, ଯୋଉଟା ହବ କଣ ହବ କଣ ନାହିଁ ସିଏ ତାଙ୍କ ହାତରେ। ବାସ୍ ଏବେ ମୁଁ ଖୁସି ଅଛି ଯାତ୍ରା। ନା, ଅଭିନୟ କଳାଟା ଆପଣ କେବେଠାରୁ ଶିଖିଲେ? କିଛି ନାହିଁ, ମୋର ଛୋଟବେଳୁ ସେମିତି କିଛି ବି ନଥିଲା। ପ୍ଲସ 2 ପରେ ଗ୍ରାଜୁଏସନ କମ୍ପ୍ଲିଟ ପରେ ପରେ ମୋର ହଉଛୁ ଆସିଲା ଗୋଟେ ମ୍ୟୁଜିକ ଭିଡିଓ କରିଥିଲି। ଆପଣ ଜାଣିଥିବେ ଚନ୍ଦନ ବିଶ୍ୱାଳ କମେଡି, ସେ ହଉଛନ୍ତି ମୋ ମାମୁଁ ଘର ପାଖରେ ଜଣେ ଅଛନ୍ତି। ତାଙ୍କ ମୋ ଭାଇ ଜଣେ ଅଛନ୍ତି ରାକେଶ ବୋଲି, ସିଏ ବି ତାଙ୍କ ସହିତ କାମ କରୁଛନ୍ତି ରାକା ବୋଲି। ସିଏ ମତେ ମାନେ ଫାଷ୍ଟ ଯୋଉ ମ୍ୟୁଜିକ ଭିଡିଓର ଅପରଚୁନିଟି ଟା ସିଏ ଦେଇଥିଲେ, ଆଉ ତାଙ୍କ ପାଖରୁ ହିଁ ମୁଁ ଏଠି ଆସିଛି। କାରଣ ସିଏ ଯଦି ଆଜି କ୍ୟାମେରା ନ ଧରିଥାନ୍ତେ ହୁଏତ ମୁଁ ଏ ଜାଗାରେ ନଥାନ୍ତି। ଯାତ୍ରାରେ ଆପଣ ଯୋଉ ଅଭିନୟଟା କରୁଛନ୍ତି, ତ ଆପଣ ସେ ଅଭିନୟର ଯାଦୁରେ ଓଡିଶା ଯାତ୍ରା ଦର୍ଶକ ବନ୍ଧୁ ମାନଙ୍କୁ ବାନ୍ଧିକି ରଖିପାରିବେ? ବାସ୍ ବହୁତ ଆଶା ଆଉ ଭରସା। ଜାଣିନି କାଲି କଣ ହବ, but ଆଜି କଥା କହିବି ନା ମୋ ଇଚ୍ଛା କି ମୋ ଦର୍ଶକ ମତେ ଦେଖନ୍ତୁ, ମତେ ଭଲ ପାଇବା ଦିଅନ୍ତୁ, ଆଉ ତାଙ୍କ ଭଲ ପାଇବାରେ ମୋ ଜୀବନ ଚାଲିବ। ଆଉ ମୋ ଇଚ୍ଛା ଯେ ମୁଁ ପେଣ୍ଡାଲ ଉପରେ ମୋ ଜୀବନ ଚାଲିବ। ଆପଣ କାହା ଭଳି ହବାକୁ ଇଚ୍ଛା କରୁଛନ୍ତି? କାହା ଭଳି ନୁହଁ, ମୁଁ ମୋ ନିଜ ଭଳି ହବାକୁ ଚାହୁଁଛି। ଆପଣଙ୍କ ଫେଭରାଇଟ କିଏ ଯାତ୍ରା ଜଗତରେ? ମୋ ଫେଭରାଇଟ ହଉଛନ୍ତି କନକ ସ୍ୱାଇଁର କାହ୍ନା। ବାସ୍ ସେ ହଉଛନ୍ତି ମୋ ଗଡଫାଦର। ତାଙ୍କୁ ଇନ୍ସପାୟାର ମୁଁ ଯାତ୍ରା, କାରଣ ସିଏ ବି ଚାହିଁଥିଲେ ମତେ ଆସିବା ପାଇଁ ଯାତ୍ରା। ନାରୀ ଅଭିନେତ୍ରୀ ଆପଣ କି ଫେଭରାଇଟ ଅଛନ୍ତି? ମୋ କାକି, ଟିକି କାକି। ବାସ୍ ଆଉ କିଏ? ହେଲେ ଆପଣ ଫ୍ୟାମିଲି ମେମ୍ବର କହିବାକୁ ଗଲେ? ଆମ ଫ୍ୟାମିଲି ମେମ୍ବର ମୋ ବାବା, ମା, ମୋ ଭାଇ, ଜେଜେମା, ଆଉ ଖୁଡି, ଦାଦା, ଆମର ସମସ୍ତେ ଯାତ୍ରା ଶିବାନୀ ଗଣନାଟ୍ୟରେ ସମସ୍ତେ। ତ ଆପଣ ମ୍ୟାରେଜ କରିଛନ୍ତି ନା କରିନାହାନ୍ତି? ନା, ମୁଁ କରିନି। କରିବା ପାଇଁ ଚାହୁଁଛନ୍ତି? ବଟ୍ ଏପର୍ଯ୍ୟନ୍ତ ଇଚ୍ଛା ନାହିଁ। ଆପଣ ବୟସ କେତେ? ବୟସ 26। 26 ରୁ ଆପଣ ନେଗେଟିଭ ରୋଲ କରୁଛନ୍ତି। ଆପଣ ତ ଚାହିଁଲେ ବହୁତ ହ୍ୟାଣ୍ଡସମ ଦେଖାଯାଉଛନ୍ତି, ଚାହିଁଲେ ତ ହିରୋ ରୋଲ କରିପାରିବେ, ନେଗେଟିଭ କାହିଁ ବାଛିଲେ? କଥାଟା ହଉଛି ସେଇଆ ଯେ ମୁଁ ଜାଣିନି, ମୋ ଇନ୍ସପାୟାର ହଉଛନ୍ତି କନକ ସ୍ୱାଇଁର କାହ୍ନା। ମୁଁ ତାଙ୍କୁ ଦେଖିକି ମୋ ବଡି ଭିତରେ ଆସିଲା ନା ମୁଁ ନେଗେଟିଭ କରିବି। ପଜିଟିଭ ତ ସମସ୍ତେ କରୁଛନ୍ତି, ନେଗେଟିଭ ରେ ନିଆରା ଅଛି, ଭଲ ପାଇବା ଅଛି, ସମସ୍ତଙ୍କୁ ଭଲ ପାଇବା, ସ୍ନେହ ପ୍ରେମ ସମସ୍ତେ ପାଇ, ମାନେ ସମସ୍ତଙ୍କ ପତ୍ର ମୁଁ ପାଇପାରିବି। ନେଗେଟିଭ ଟା କଷ୍ଟ କରିବା ପାଇଁ ନା ପଜିଟିଭ କରିବା ପାଇଁ କଷ୍ଟ? କଷ୍ଟ ସବୁ ଆଗେ, ରାତି ଅନିଦ୍ରା ଟା କଷ୍ଟ। ନା, କ୍ଷିତିଶ ଭାଇ କୁହନ୍ତି ଯେ ପଜିଟିଭ କଲେ ବହୁତ କାନ୍ଦିବାକୁ ପଡେ, ବହୁତ କଷ୍ଟ ଲାଗେ। ନେଗେଟିଭ କିଛି ନାହିଁ, ମନକୁ ଯାହା ଚାହିଁଲେ ବି ତାହା କହିହବ। ନେଗେଟିଭ କଲେ ଗଳା ଫାଟିଯାଏ, ବାସ୍ ଗୋଟିଏ କଥା। ନେଗେଟିଭ କଲେ ଗଳା ଫାଟିଯାଏ। ପଜିଟିଭ କଲେ ତାର ଟେମ୍ପର ଅଲଗା, ତା ରେଞ୍ଜ ଅଲଗା, ନେଗେଟିଭ ରେ ଅଲଗା range। ହଁ। ହଁ, ଲାଗୁଛି। ଶେଷରେ ଓଡ଼ିଶା ଦର୍ଶକଙ୍କୁ କଣ କହିବେ? ବାସ୍, ସମସ୍ତଙ୍କ ଆଶୀର୍ବାଦ ମୋ ଉପରେ ଥାଉ। ମୁଁ ସେ ଗୋଟିଏ ପଦ କଥା, ବେଶୀ ନୁହଁ। ଆପଣଙ୍କ ହାତ ତିଆରିରେ ମୁଁ ଗଢି ହେବା ପାଇଁ ଚାହୁଁଛି, କାରଣ ନବ ନୂଆ କରି ଯାତ୍ରା ଜଗତରେ ପାଦ ଦେଇଛି। ବାସ୍, ଆପଣ ମାନଙ୍କ ଟିକେ ସ୍ନେହ, ପ୍ରେମ, ଭଲ ପାଇବା ହୁଏତ ମୋ ଜୀବନର ଚଲାପଥକୁ ସୁନ୍ଦର କରିଦେଇପାରେ। ଜୟ ଜଗନ୍ନାଥ।